ମହାଭାରତ ଯୁଦ୍ଧର 13 ଦିନ ଦୁର୍ଯ୍ୟୋଧନଙ୍କ ଚକ୍ରବ୍ୟୁହରେ ଅଭିମନ୍ୟୁ ଫସିଗଲା, କାରଣ ଅଭିମନ୍ୟୁକୁ ଚକ୍ରବ୍ୟୁହରେ ପ୍ରବେଶ କରିବାର ଶୈଳୀ ମାଲୁମ ଥିଲା, କିନ୍ତୁ ବାହାରିବାର ଶୈଳୀ ମାଲୁମ ନଥିଲା। ସେଥିପାଇଁ ଅଭିମନ୍ୟୁ ଫସିଗଲା। କିନ୍ତୁ ଏ କଳିଯୁଗ ମହାଭାରତରେ ସୌମ୍ୟଙ୍କୁ ପଶିବାର କୌଶଳ ଜଣାଥିଲା ଏବଂ ବାହାରିବାର କୌଶଳ ବି ଜଣାଥିଲା। କଥାରେ ଅଛି, ଯେତେବେଳେ ଗୃହ ଶତ୍ରୁ ବିଭୀଷଣ ବାହାରିବ, ସେତେବେଳେ ଏମିତି କେତେ ସୌମ୍ୟ ବଳି ପଡ଼ିଯିବ। ନିଜ ରକ୍ତ ଯେତେବେଳେ ନିଜକୁ ଧୋକା ଦିଏ, ଏଠି କିଛି ବି ହେଇପାରିବ। ସମସ୍ତେ ମିଳିମିଶି ସୌମ୍ୟର ଜୀବନ ନେଇଗଲେ ଆଉ ତାକୁ ଚକ୍ର ବ୍ୟୂହରେ ଫସେଇକିରି ମାରିଲେ। ଆରେ, ସିଂହ ଛୁଆ ଥିଲା। ଯଦି ତମ ପାଖରେ ଔକାତ ଥିଲା, ତମର ସାହସ ଥିଲା, ଜଣ ଜଣ କରି ଲଢ଼ିଥାନ୍ତ ଆଉ ଦେଖେଇଥାନ୍ତ ତାର ତାକତ କେତେ। କଥାରେ ଅଛି, ନାରୀ ମାୟା ବଢ଼ି ପାଣି, ବ୍ରହ୍ମା ନ ପାରିଲେ ଜାଣି। ନାରୀ ପାଇଁ ତମେ ଚକ୍ରବ୍ୟୁହ ରଚନା କରି ସୌମ୍ୟକୁ ମାରିଦେଲା ଆଉ ସମସ୍ତେ ସେଇ ଚକ୍ରବ୍ୟୁହରେ ପଡ଼ିଗଲ। ଏବେ ତମେ ସମସ୍ତେ ଜଣେ ଜଣେ ହେଇ ମରିବ। ରହୁଛି। ଜୟ ଶ୍ରୀ ଜଗନ୍ନାଥ। ହିସାବ ହବ ଆଉ ହିସାବ ମୋ ଜଗା କରିବ। Justice for Soumya.